ବନ୍ଧୁଗଣ 2023 ଆରମ୍ଭରେ ପୁଣି ସିନେମା ଜଗତରୁ ଆସିଲା ଆଉ ଏକ ଦୁଃଖ ଖବର। ପୁଣି ଜଣେ ପ୍ରସିଦ୍ଧ ଫିଲ୍ମ ଅଭିନେତାଙ୍କ ପରଲୋକ ଘଟିଛି। ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତା ଜଣକ ଅନେକ ଫିଲ୍ମରେ ହିରୋ ଭାବରେ ଅଭିନୟ କରିଛନ୍ତି। ଘରେ ଘରେ ପରିଚିତ ଥିବା ଏହି ଅଭିନେତା ପରଲୋକ ଖବର ଶୁଣି ହଠାତ୍ ସଭିଏଁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଦକ୍ଷିଣ ଭାରତୀୟ ସିନେ ଜଗତରୁ ଆସିଲା ଦୁଃଖ ଖବର। ବରିଷ୍ଠ ଅଭିନେତା କୈଳାସ ସତ୍ୟନାରାୟଣଙ୍କର 87 ବର୍ଷ ବୟସରେ ନିଧନ ହୋଇଯାଇଛି। ଆଜି ସକାଳେ ହାଇଦ୍ରାବାଦ ସ୍ଥିତ ନିଜ ବାସଭବନରେ ତାଙ୍କର ମୃତ୍ୟୁ ହୋଇଛି। ଗତ କିଛି ମାସ ହେବ ସେ ଅସୁସ୍ଥ ଥିଲେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଦକ୍ଷିଣ ଭାରତ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଅଭିନେତା କୈଳାସଙ୍କର ମୃତ୍ୟୁ ବାମ୍ସି ଓ ଶେଖର ନିଜ ଟ୍ୱିଟର ମାଧ୍ୟମରେ ସେୟାର କରିଛନ୍ତି। ଏହି ଟ୍ୱିଟ୍ ଆସିବା ପରେ ଦକ୍ଷିଣ ଭାରତ ସିନେ ଜଗତରେ ଅନେକ କଳାକାର କୈଳାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି କୁହାଯାଉଛି। କୌକଳା 1960 ମସିହାରେ ନାଗେଶ୍ୱର ମାଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଦୁଇଟି ପୁଅ ରହିଛନ୍ତି। ସେ ଅଭିନୟ ବ୍ୟତୀତ ଅନେକ ସିନେମା ବି ପ୍ରଯୋଜନା କରିଥିଲେ। ପାଖାପାଖି 750 ଅଧିକ ସିନେମାରେ କାମ କରିଛନ୍ତି। 87 ବର୍ଷର କୈକଳା ବୟସାଧିକ କାରଣରୁ ଅନେକ ଦିନ ହେବ ଅସୁସ୍ଥ ଥିଲେ। ଏହି କାରଣରୁ ତାଙ୍କୁ ଅନେକ ଦିନ ଧରି ହାଇଦ୍ରାବାଦର ଏକ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ହେଲେ ସେହି ଅସୁସ୍ଥତା କାରଣରୁ ଆଜି ତାଙ୍କର ଦେହାନ୍ତ ହୋଇଛି। ବର୍ଷିଆନ ତେଲୁଗୁ ଅଭିନେତା କୈକଳା ସତ୍ୟନାରାୟଣ ଗୁଗୁରୁଙ୍କ ଶୁକ୍ରବାର ପରଲୋକ ଘଟିଛି। ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ବେଳକୁ ସେ କିଛି ଦିନ ହେଲା ଅସୁସ୍ଥ ଥିଲେ। ସକାଳେ ଜୁବୁଲି ହସ୍ପିଟାଲ ସ୍ଥିତ ନିଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।